ବର୍ତ୍ତମାନ ସିଜନ୍ ଚାଲିଛି ସ୍ପୋର୍ଟସର। ସ୍କୁଲରେ ହେଉ କି କ୍ଲବ୍ ମେମ୍ବର ପିଲାମାନେ ସ୍ପୋର୍ଟସ ଆରେଞ୍ଜ କରିକି କ୍ରିକେଟ୍, ଫୁଟବଲ୍ ମ୍ୟାଚ୍ ରଖୁଛନ୍ତି, ଠିକ୍ ଅଛି। କିନ୍ତୁ ଏଇ ଖେଳ ଖେଳ ସମୟରେ ମଧ୍ୟ କିଛି କିଛି ଅସୁବିଧା ହେଇଯାଏ, ଯାହା ପାଇଁ ଆମକୁ ସତର୍କ ହେବାକୁ ପଡ଼ିବ। ମୁଁ ସେ ଭିତରୁ ଗୋଟେ ସତର୍କତା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ବହୁତ ଟାଇମ୍ରେ ଆମର ଏଇ ଉପର ଦାନ୍ତ ଗୁଡ଼ା, ଏଇ ଉପର ଦାନ୍ତରେ ସ୍ପେଶାଲି ଯଦି କ'ଣ ମାଡ଼ ହେଲା କି କ'ଣ ଆକ୍ସିଡେଣ୍ଟ, ଦୁର୍ଘଟଣା ହେଲା, ତାହେଲେ ଏଇ ଦାନ୍ତ ଗୁଡ଼ା ଗୋଟା ବାହାରି ଆସେ। ତାକୁ ଆମେ କହୁ ଆଭଲ୍ସ ଟୁଥ୍। ଟୁଥ୍ଟା ଗୋଟା ସକେଟ୍ରୁ ବାହାରି ଆସିବ। ତ ଏଇ ଦାନ୍ତକୁ ଆମେ ପୁଣି ଥରେ ସେଇ ଜାଗାରେ ରିପ୍ଲେସ୍ କରିପାରିବା, ମାନେ ଲଗେଇ ପାରିବା। ତ ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ, କ'ଣ କ'ଣ ଆମେ ଯଦି ପଦକ୍ଷେପ ନେବା, ସତର୍କତା ଅବଲମ୍ବନ କରିବା, ତାହେଲେ ଏ ଦାନ୍ତକୁ ପୁଣି ଥରେ ସେ ଜାଗାରେ ଆମେ ଲଗେଇ ପାରିବା। ସେଇଟା ମୁଁ କହିବାକୁ ଚାହୁଁଛି। ଯଦି ଆପଣଙ୍କ ଦାନ୍ତ ଖେଳୁ ଖେଳୁ କୌଣସି ଆକ୍ସିଡେଣ୍ଟ କାରଣରୁ ବାହାରି ଆସିଲା ଗୋଟା ଆଉ ଆପଣଙ୍କ ହାତରେ କି ପଡ଼ିଲା ଦେଖିଲେ, ତାହେଲେ ସେଇ ଦାନ୍ତକୁ ତାର କ୍ରାଉନ୍ ପାର୍ଟ, ଯେଉଁ ଧଳା ପାର୍ଟ ଆଡ଼େ ଧରିକି ଆପଣଙ୍କୁ ଆଇଦର ପାଖରେ ଯଦି କ୍ଷୀର ଅଛି, କ୍ଷୀର ପାଣିରେ ରଖିବାକୁ ପଡ଼ିବ, କ୍ଷୀରରେ, ମିଲ୍କରେ। ନହେଲେ ସେଇ ଦାନ୍ତକୁ ନର୍ମାଲ୍ ସାଲାଇନ୍ରେ ଟିକେ ଧୋଇକି, ଫାଷ୍ଟ ଏଡ଼୍ ବକ୍ସରେ ନର୍ମାଲ୍ ସାଲାଇନ୍ ଗୁଡ଼ା ଥାଏ, ଟିକେ ଧୋଇକି ତାର ରୁଟ୍ ପାର୍ଟକୁ, ତାକୁ ହାତ ମାରିବେନି, ଖାଲି ଯଦି ଧରିବେ କ୍ରାଉନ୍ ପାଖରେ ହିଁ ଧରିବେ। ଆଉ ତାକୁ ଆପଣ ଗଜ୍ କନାରେ ଗୋଡ଼େଇକି ଆପଣ ଏଇ ସକେଟ୍ ତଳେ ରଖିକି ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ କୌଣସି ଡାକ୍ତର, ଦାନ୍ତ ଡାକ୍ତର ପାଖକୁ ଆପଣ ପହଞ୍ଚିଯିବେ। ଯଦି ସେ ଦାନ୍ତ ଡାକ୍ତର ସେଇ ଦାନ୍ତକୁ ଆପଣଙ୍କୁ ସେଇ ଜାଗାରେ ଲଗେଇ ଦେଇପାରିବେ ଆଉ ସେ ଦାନ୍ତକୁ ଅନ୍ୟ ଦାନ୍ତ ସାହାଯ୍ୟରେ ତାର ଦେଇକି ବାନ୍ଧି ଦିଆଯାଏ। ତ କ'ଣ ସୁବିଧା ହୁଏ? ସେ ଦାନ୍ତ ସେଠି ରହିଲା ଆଉ କିଛି ଦିନ ପରେ ସେଇ ଦାନ୍ତର ଏକ୍ସରେ ନେଇକି ତା ଦାନ୍ତକୁ ରୁଟ୍ କେନାଲ୍ କରାଯାଏ ଆଉ ସେ ଦାନ୍ତ ଧୀରେ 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 ସେଇ ଜାଗାରେ ପ୍ଲେସ୍ ହେଇକି ରହିଯାଏ। ତ ଆମେ ଯେତେବେଳେ ବି ଦାନ୍ତ ଏମିତି ବାହାରି ପଡ଼ୁଛି କି କାହାର ବାହାରି ପଡ଼ିଲା, ଆମେ ଜାଣିଛନ୍ତି ଏ ବିଷୟରେ, ତାହେଲେ ଆମେ ତାକୁ ଏମିତି ଜଣେଇବା ଯେ ସେ ଦାନ୍ତ ଯେଉଁ ଧୂଳି କ'ଣ ଲାଗିଛି, ତାକୁ ନର୍ମାଲ୍ ସାଲାଇନ୍ରେ ଟିକେ ଧୋଇ ଦିଅ। ଆଉ ସେଇ ଦାନ୍ତକୁ କ୍ଷୀରରେ ପକେଇକି ବି ଆପଣଙ୍କୁ ଡକ୍ଟର ପାଖକୁ ଯାଇପାରିବେ। ନହେଲେ ଆପଣ ଦାନ୍ତକୁ ଏଇ ବକାଲ ଦାନ୍ତ ଆଉ ଓଠ ମଝିରେ ରଖିକି ବି ଆସିପାରିବେ, କାରଣ ଆମ ଯେଉଁ ସାଲାଇଭା ଥାଏ, ସେଇଟା ବି ସେ ଦାନ୍ତକୁ ବଞ୍ଚେଇକି ରଖିପାରିବ। ନହେଲେ ପଇଡ଼ ପାଣିରେ ବି ରଖିକି ଆଣିପାରିବେ, ନହେଲେ କ୍ଷୀରରେ ରଖିକି ଆଣିପାରିବେ। ତ ଆପଣ ଏଇଟା ଜାଣନ୍ତୁ, ସତର୍କ ରୁହନ୍ତୁ, ଅନ୍ୟକୁ ବି ସତର୍କ କରାନ୍ତୁ, ସୁସ୍ଥ ରୁହନ୍ତୁ। Bye bye.